ଆଜ୍ଞା ନମସ୍କାର। ନମସ୍କାର। ଆଉ କ'ଣ ଦେଖେଇବା କୁହନ୍ତୁ? ଆଜ୍ଞା ଝିଅ ବାହାଘର ପାଇଁ ଗହଣା ସେଟ୍ ଆଉ ଜ୍ୱାଇଁ ଚେନ୍ ଆଉ ନିର୍ବନ୍ଧ ମୁଦି ଯାହା ଦରକାର ଟିକେ ଦେଖାନ୍ତୁ ଆଉ। ଆଚ୍ଛା ହଉ, କେତେ ଗ୍ରାମ ଭିତରେ ଦେଖିବେ କହୁନାହାନ୍ତି? ସବୁଠାରୁ କମ୍ ଦାମ ଭିତରେ ଦେଖାନ୍ତୁ ଆଜ୍ଞା। ନାଇଁ କମ୍ ଦାମରେ ଯେ ଆଜିକାଲି ଯାହାହେଲେ ବି ଆମ ସାମାଜିକ ଚଳନୀ ଅନୁସାରେ ଝିଅକୁ ମିନିମମ୍ 40 ଗ୍ରାମ ଦେବେ ନା ନାହିଁ, ନହେଲେ ଲୋକ କ'ଣ କହିବେ? ଆଚ୍ଛା ହଉ ଠିକ୍ ଅଛି, ଆପଣ ପ୍ରଥମେ ଜୋଇନ୍ ଚେନ୍ଟା ଦେଖିଦିଅନ୍ତୁ। ଦେଖାନ୍ତୁ ଆଜ୍ଞା। ଆସନ୍ତୁ। ଏଇଟା ଦେଖୁନାହାନ୍ତି ଆଜ୍ଞା, ଏଇଟା 2 ଭରିର ହେଇଯିବ। ଖୁବ ସୁନ୍ଦର ହେଇଛି। ଜୋଇଁକି ବି ଭଲ ଲାଗିବ। ଏଇଟା କେତେ ରେଟ୍ ଆସିବ? ଆଜିର ସୁନା ରେଟ୍ 10 ଗ୍ରାମ 1,80,000 ଅଛି। ଆପଣଙ୍କର 2 ଭରି ହେଲା ବେଳକୁ 1,80,000 ପ୍ଲସ୍ ମଜୁରୀ ପ୍ଲସ୍ ଟ୍ୟାକ୍ସ ମିଶି ଆପଣଙ୍କର 3,80,000 ହେଇଯିବ ଆଜ୍ଞା। ଆଜ୍ଞା ଏତେ ଟଙ୍କା ତ ମୁଁ ପ୍ରସ୍ତୁତ ହେଇକି ଆସିନି, ଆପଣ ଏବେ ରଖନ୍ତୁ, ମୁଁ ପରେ ଆସିକି ନେବି। ଠିକ୍ ଅଛି, କିନ୍ତୁ ଯଦି ନେବା କଥା ଆଜ୍ଞା ଜଲ୍ଦି ନେଇଯାଆନ୍ତୁ। ଦିନକୁ ଦିନ ଜାଣୁଛନ୍ତି ସୁନା ରେଟ୍ ବଢ଼ିବାରେ ଲାଗିଛି। ଆଜି 1,80,000 ଅଛି, କିଏ ଜାଣେ କାଲିକି 2 ଲକ୍ଷ ହେଇପାରେ। ଆଜ୍ଞା କିନ୍ତୁ ଯଦି ନେବା କଥା ଆଜ୍ଞା ଜଲ୍ଦି ନେଇଯାଆନ୍ତୁ। ଆଜି 1,80,000 ଅଛି, କିଏ ଜାଣେ କାଲିକି 2 ଲକ୍ଷ ହେଇପାରେ, କାଲିକି 2 ଲକ୍ଷ ହେଇପାରେ, କାଲିକି 2 ଲକ୍ଷ ହେଇପାରେ। ମୋର ସଞ୍ଚୟ ମାତ୍ର 5 ଲକ୍ଷ, ହେଲେ କେବଳ ସୁନା ପାଇଁ ଦରକାର 13 ଲକ୍ଷ ଟଙ୍କା। ହେ ପ୍ରଭୁ ଜଗନ୍ନାଥ, ମୋତେ କିଛି ବୁଦ୍ଧି ବାଟ ଦିଶୁନି। ଦୋକାନ ଯାଇଥିଲ, କିଛି ଜିନିଷ ଆଣିଲ ନା ଖାଲି ଦେଖିକି ଆସିଲ? ନିର୍ବନ୍ଧ ମାତ୍ର ଆଉ 2 ଦିନ ରହିଲା। ଦେଖିଲି, ହେଲେ ସୁନା ରେଟ୍ ଶୁଣିବା ପରଠାରୁ ମୋ ମୁଣ୍ଡ କିଛି କାମ କରୁନି। 10 ଗ୍ରାମକୁ 1,80,000 ଟଙ୍କା। ଝିଅର ଗହଣା ସେଟ୍, ଜ୍ୱାଇଁ ଚେନ୍ ମୁଦି ମିଶିଲେ ପାଖାପାଖି 13 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା? ତାହେଲେ ଏବେ ଆମେ କ'ଣ କରିବା? ଦୋକାନରୁ ଫେରିବା ପରଠାରୁ ତ କେବଳ ମୁଁ ସେଇ କଥା ହିଁ ଭାବୁଛି। ଯାହା ବି ହେଉ ତ କିଛି ନା କିଛି କରିବାକୁ ପଡ଼ିବ। ଭାବୁଛି ଆମେ ଋଣ କରିଦେବା। ଋଣ? ଆରେ ଋଣ ସିନା କରିଦେବି, ସୁଝିବି କେମିତି? ତମେ କ'ଣ ଜାଣିନ ମୋର ରୋଜଗାର କେତେ? ଏ ବୟସରେ ଋଣ ଭାର ନେଇ ମୁଁ କ'ଣ ମରିବି? ଆରେ ଟିକେ ଧୀରେ କୁହ, ଝିଅଟା ଶୁଣିଲେ କ'ଣ ଭାବିବ କହିଲ? ଏତିକିରେ ଭାଙ୍ଗି ପଡ଼ିଲେ ଚଳିବ କହିଲ? ସୁନା ଜିନିଷ ପରେ ଟିଭି, ଫ୍ରିଜ୍, ୱାସିଂ ମେସିନ୍, କୁଲର, ଆହୁରି କେତେ କ'ଣ ଅଛି। ପଡ଼ିଶା ଘର ଦେଖିଲଟି, ତାଙ୍କ ଝିଅକୁ କେତେ ଜାନି ଯାଉଥିବ ଦେଇ ବାହା କଲେ। ତା ସହିତ ପୁଣି ରିଙ୍ଗ ସେରିମନି, ମେହେନ୍ଦି, ହଳଦୀ, ପ୍ରି ୱେଡ଼ିଂ ସୁଟ୍, କେତେ କ'ଣ କଲେ ତାଙ୍କର। ଆମେ ଯଦି ସେମିତି ନ କରିବା, ଆମ ଝିଅଟା ମନ ଉଣା କରିବନି କହିଲ? ଆରେ ସେଇଟା ତ ହଉଛି ଆମ ସମାଜର ଗୋଟେ ବଡ଼ ବିଡ଼ମ୍ବନା। ଆଜିକାଲି ବାହାଘର ସବୁ ଦେଖାଦେଖି ହେଇଗଲା, କିନ୍ତୁ ଆମ ଚଳନୀ ଅନୁସାରେ ଏସବୁ ଆଦୌ ଠିକ୍ ନୁହେଁ। ବିବାହ ପୂର୍ବରୁ ପୁଅ ଝିଅ ଉଭୟଙ୍କୁ ସ୍ପର୍ଶ କରି ଫଟୋ ଉଠାଇବା ଏସବୁ ଶାସ୍ତ୍ର ମତରେ ଅନୁଚିତ। କିନ୍ତୁ ବଡ଼ ଲୋକଙ୍କ ପାଖରେ ପଇସା ଅଛି ବୋଲି ସେମାନେ ଯାହା ଇଚ୍ଛା ସେଇଆ କରୁଛନ୍ତି। କିନ୍ତୁ ଏସବୁ ଦେଖି ଗରିବ ବାପାର ଝିଅଟା ଭାବୁଛି ତା ବାପା ବୋଧେ ତା ପାଇଁ କିଛି କରିପାରୁନି। ତାହେଲେ ଆମେ ଏବେ କ'ଣ କରିବା? ଆମ ପୁଅର ପାଠପଢ଼ା ସରିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁଟେ ଜାଗାରେ ନିଯୁକ୍ତି ମିଳିଲାନି। ଚାଷ କାମରେ ମୋତେ ସହଯୋଗ କରୁଛି, ଆଉ ସେଇଥିରୁ କଷ୍ଟେ ମଷ୍ଟେ ଆମ ପରିବାର ଚଳୁଛି। ତାରି ଭବିଷ୍ୟତ ପାଇଁ ରାସ୍ତା କଡ଼ରେ ସେ ଜମି ଖଣ୍ଡାକୁ ରଖିଥିଲି, ହେଲେ ଏବେ ଭାବୁଛି ସେ ଜମିଟାକୁ ମୁଁ ବିକ୍ରି କରିଦେବି। କ'ଣ କହିଲ? ସେ ଜମିଟାକୁ ବିକ୍ରି କରିଦେବ?
ଆରେ ସେଇଟା ହିଁ ତ ଆମ ପୁଅର ଭବିଷ୍ୟତ। ଗୋଟାଏ ପଟେ ପୁଅର ଭବିଷ୍ୟତ, ଆଉ ଗୋଟେ ପଟେ ମୋ ଝିଅର ସମ୍ମାନ। ଝିଅକୁ ଯଦି ସମ୍ମାନର ସହିତ ବାହା ନ ଦେବି ତାହେଲେ ସମାଜ କ'ଣ କହିବ? ଆଉ ସେଇ କଥା ଯଦି କେବେ ମୋ ଝିଅ ମନରେ ଆସିଗଲା ଯେ ତା ବାପା ତା ପାଇଁ କିଛି କରିପାରିଲାନି, ମୁଁ ଶାନ୍ତିରେ ବଞ୍ଚିପାରିବି ତ? ତାମାନେ ସତରେ କ'ଣ ତମେ ସେ ଜମିଟାକୁ? ମୁଁ ନିଷ୍ପତ୍ତି ନେଇସାରିଛି। ମୋ ଝିଅର ବାହାଘର ପାଇଁ ଆଉ ମୋ ଝିଅର ସମ୍ମାନ ପାଇଁ ମୁଁ ମୋ ପୁଅର ଭବିଷ୍ୟତକୁ ଜଳାଞ୍ଜଳି ଦେଇଦେବି ପଛେ, କିନ୍ତୁ ମୋ ଝିଅର ମୁଣ୍ଡ ନଇବାକୁ ଦେବିନି। ବାପା ଟିକେ ରୁହ। କ'ଣ ହେଲା ରେ ମା? ମୁଁ ଗୋଟେ କାମରେ ବାହାରିଥିଲି। ବାପା ଏଇ କାଗଜପତ୍ର ଆମ ଜମିର ନା? ମୋ ପାଇଁ ତମେ ଏ ଜମି ବିକିଦେବ, ଭାଇର ଭବିଷ୍ୟତକୁ ବିକିଦେବ? ମାରେ, ମୁଁ ହେଉଛି ବାପା। ମୋ ଝିଅର ସମ୍ମାନ ପାଇଁ ଯାହା ଦରକାର ମୁଁ ନିଶ୍ଚୟ କରିବି, ନହେଲେ ମୋ ବାପା ପଣିଆ ମୋତେ ଧିକ୍କାର କରିବନି। ବାପା ତମେ ଆମ ଭାଇ ଭଉଣୀକୁ ପାଠ ପଢ଼ି ସଂସ୍କାର ଦେଇଛ, ନିଜ ରକ୍ତକୁ ପାଣି କରି ଆମକୁ ମଣିଷ କରିଛ। ତେଣୁ ସୁନା ଠାରୁ ବେଶୀ ମୂଲ୍ୟବାନ ମୋ ପାଇଁ ମୋ ବାପା। ମୋର ସୁନା ଦରକାର ନାହିଁ ବାପା। ମୁଁ ଚାହେଁ ମୋ ବାପା ସବୁବେଳେ ଭଲରେ ରୁହନ୍ତୁ। ମାରେ, ତୁ ସିନା ମୋ ଝିଅ ବୋଲି ବୁଝିଯିବୁ, ହେଲେ ଏ ସମାଜ କ'ଣ ବୁଝିବ? ପୁଅ ଘର ଲୋକ କ'ଣ ବୁଝିବେ? ମୋ ବାହାଘର ଯଦି ମୋ ବାପାଙ୍କ ଦୁଃଖ ଦୁର୍ଦ୍ଦଶାର କାରଣ ହୁଏ, ତାହେଲେ ଏମିତି ବାହାଘର ମୋତେ ଦରକାର ନାହିଁ। ତମେ ଆଦୌ ବ୍ୟସ୍ତ ହୁଅନି ବାପା, ତୁ ବି ବ୍ୟସ୍ତ ହନି ବୋଉ। ମୁଁ କଥା ହେଇସାରିଛି। କଥା ହେଇସାରିଛୁ ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ଆରେ ମା, ତୁ କ'ଣ କହିବାକୁ ଚାହୁଁଛୁ ଖୋଲିକି କହୁନୁ। କାଲି ମୁଁ ଆଉ ଭାଇ ଆରେ ଆସିବେ କହିଥିଲେ ଟି? ହଁ ଭାଇ କହିଥିଲେ ମାନେ ଆସୁଥିବେ ନିଶ୍ଚୟ। ହଉ ଆମେ ଟିକେ ୱେଟ୍ କରିବା। କୁହନ୍ତୁ, କ'ଣ ପାଇଁ ଡାକିଥିଲେ? ଆରେ ଏତେ ସିରିୟସ୍ କ'ଣ ପାଇଁ? ଯାହା କହିବାର ଅଛି ସିଧା କୁହନ୍ତୁ। ଆମେ ତ ସବୁ ସତ କଥା କହିଦେଲୁ, ଏଣିକି ନିଷ୍ପତ୍ତି ଆପଣଙ୍କର। ଦେଖନ୍ତୁ, ଗୋଟେ କଥା କହି ଖରାପ ଭାବିବେନି। ଅପ୍ରିୟ ସତ କଥା ହେଲା, ସମାଜରେ ନିଜ ଷ୍ଟାଟସ୍ର ଲୋକଙ୍କ ସହିତ ମ୍ୟାରେଜ୍ କରିବା ଉଚିତ। ଆଉ ମୁଁ ଭାବୁଛି ତୁମ ଷ୍ଟାଟସ୍ ଆଉ ମୋ ଷ୍ଟାଟସ୍ ବୋଧେ ମ୍ୟାଚ୍ କରୁନି। ସେଥିପାଇଁ ତ ଆମେ ସବୁ ସତ କଥା କହିଲୁ। ଭଉଣୀର ବାହାଘର ମୋର ମଧ୍ୟ ଦାୟିତ୍ୱ। ଆଜି ନହେଲେ କାଲି ମୁଁ ନିଶ୍ଚୟ ଚାକିରି କରିବି, ଆଉ ମୋ ଭଉଣୀର ଯାହା ଦରକାର ସବୁ ଭରଣା କରିବି। ପ୍ଲିଜ୍ ଆପଣ ମନା କରନ୍ତୁନି, ନହେଲେ ମୋ ବାପା ଭାଙ୍ଗି ପଡ଼ିବେ। ନା ନା, ଏ ବାହାଘର କେବେ ବି ହେଇପାରିବନି। ଏ ବାହାଘର କ୍ୟାନସେଲ୍।
ଆରେ ଆରେ ମୁଁ ତ ମଜା କରୁଥିଲି, ହେଲେ ତମେ ତ ସିରିୟସ୍ ନେଇଗଲ। ହେ ଭଗବାନ, ମୁଁ ସୁନାକୁ ଦେଖିକି ବାହା ହଉନି। ମୋ ବାପା ମା ଚାହାନ୍ତି ଭଲ ବୋହୂଟିଏ, ଆଉ ମୁଁ ଚାହେଁ ଭଲ ଜୀବନ ସାଥୀଟିଏ। ମୋ ବାପା ମା ମଧ୍ୟ ଏ ବିଦେଶୀ ପରମ୍ପରାକୁ ବହୁତ ବିରୋଧ କରନ୍ତି। ଏ ରିଙ୍ଗ ସେରିମନି, ହଳଦୀ, ମେହେନ୍ଦି, ଏ ପ୍ରି ୱେଡିଂ ସୁଟ୍ ଏସବୁ ଆମ ଘରକୁ ଆଦୌ ପସନ୍ଦ ନୁହେଁ। ଆମେ ସରଳ ବିବାହ ସହ ସଂସ୍କାରୀ ଝିଅ ଚାହୁଁଛୁ। ଝିଅ କେବେ ବର୍ଡନ ନୁହେଁ, ସୋସାଇଟିର ପ୍ରେସର ହେଉଛି ବର୍ଡନ। ସୁନା ନଥିଲେ ମଧ୍ୟ ସମ୍ମାନର ସହିତ ଏ ବିବାହ ହୋଇପାରିବ। ତେଣୁ ମୁଁ ଆଉ ମୋ ପରିବାର ଏ ବାହାଘରରେ ରାଜି। ଆଜି ଆପଣ କେବଳ ମୋ ଭଉଣୀର ନୁହେଁ, ମୋ ବାପାଙ୍କ ମନର ଭାରକୁ ମଧ୍ୟ ହାଲକା କରିଦେଲେ। ଆମ ପାଖରେ ସୁନା କମ୍ ଥାଇପାରେ, କିନ୍ତୁ ସମ୍ମାନ କମ୍ ନୁହେଁ। ମୁଁ ମଧ୍ୟ ଏମିତି ପରିବାରଟିଏ ଖୋଜୁଥିଲି, ଯେଉଁଠି ସମ୍ମାନ ସହ ସଂସ୍କାର ମଧ୍ୟ ଅଛି। ସେମାନେ ରାଜି ବାପା, ସେମାନେ ରାଜି ବୋଉ। ସତରେ ମା, ତୋ କଥା ଶୁଣିଲା ପରେ ମୋ ମନର ସମ୍ପୂର୍ଣ୍ଣ ବୋଝ ହାଲୁକା ହେଇଗଲା। ବାସ୍ତବରେ ସବୁ ଲୋକ ଯଦି ଏ କଥାକୁ ବୁଝିପାରନ୍ତେ, ତାହେଲେ ଏ ସମାଜଟା ସୁଧୁରି ଯାଆନ୍ତା। ବିବାହ ଏକ ପବିତ୍ର ସମ୍ପର୍କ। ଏହା ଟଙ୍କା, ସୁନା କିମ୍ବା ଦେଖାଦେଖିରେ ନୁହେଁ, ଭଲ ପାଇବା ଓ ବୁଝାମଣାରେ ଦୃଢ଼ ହୋଇଥାଏ। ଯେଉଁଠି ସଂସ୍କାର, ସମ୍ମାନ ଓ ମନର ଭଲ ପାଇବା ଅଛି, ସେଠି ସରଳ ବିବାହ ମଧ୍ୟ ସବୁଠାରୁ ସୁନ୍ଦର ହେଇଥାଏ।